Hello friends, good morning. এডি তরকারি বাছি এডি ইডলি আছি আর ইন্দুজি অল্প হইতলা সরি সরি আর তরকারিটা কেমতি হইছে কমেন্ট রে কইবে মু বি গাদে খাইলি না আর উপমার খালি পূজা করিবা আমার তো বাকি আছি ইয়েনা পর্যন্ত রান্ত বি খাসি না হতি ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମୋତେ ପୂଜା କଲାବେଳେ ଦେଖା ହେଉଛି ଆମର ଏଣ୍ଡୁରି ପିଠା ହେଉଛି ତେଲରେ ପତ୍ର ଏଇଟା ହେଲା ହଳଦୀ ପତ୍ର ହଳଦୀ ପତ୍ରରେ ଏଇଟା କ'ଣ ପିଠଉ ସେଇ ପିଠଉ ଗୁଡ଼ାକୁ ଏମିତି ରଖିଦେଉଛନ୍ତି ତାପରେ ପତ୍ରଟାକୁ ମୁଡ଼ିଦେବେ ଦୁଇଟା ପତ୍ର ଦେଇକିନା ମୁଡ଼ିଦେବେ ତାପରେ ଏଇଠି ପାଣି ସିଝା ହେଇଛି ପାଣି ସିଝା ହେଇଛି ଏଇଠି ସିଝେଇ ଦେବେ ଏମିତି ଖାଲି ଉପରେ ରଖିଦେବେ ପତ୍ର ଛୁଟିଆ ତ ପତ୍ର ଗୁଡା ଛୁଟିଆ ତ ସେଇଥିପାଇଁ ଏମିତି ଉପରେ ରଖା ହଉଛି ଯଦି ଆପଣଙ୍କ ପତ୍ର ବି ଛୁଟିଆ ହେଇଥିବ ତାହେଲେ ଗୋଟେ ଜାଗାରେ ଏମିତି ଏଣ୍ଡୁରି ପିଠା କରିକି ତାପରେ ପତ୍ର ଦେଇଦେବେ ଏମିତି କରିକି ଏଇଠି ସିଝା ହବ ମୁଁ ଚାଲନ୍ତୁ ଦେଖାଉଛି ଛେତ ଉପରକୁ ଯିବା ବହୁତ ଜୋର ପବନ ହେଉଛି ଏଇଠି ଯେଉଁ ବଡ଼ି ଖାଇଛି ଯେଉଁ ବଡ଼ି କରାଯାଏ ଆଉ ଏଇଟା ହେଲା ଆମର କାର୍ତ୍ତିକ ପୁଣ୍ୟରେ ଆମେ ଡଙ୍ଗା ଭସେଇଥିଲୁ ସେଇ ଡଙ୍ଗାଟା ଗୋଟେ ଓମର ଗୋଟେ ମୋର ଏଇଟା ହେଲା ଓମର ହିଁ ଏଇଟା ଓମର ଏଇଟା ମୋର ବିଲି ମାସି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହ୍ୱାଇଟ୍ କଲର୍ ରୋଜ୍ ଗୁଡ଼ା ହ୍ୱାଇଟ୍ ପର୍ପଲ୍ ପିଙ୍କ ଆଉ ଏଇଟା ବୋଧେ ରେଡ଼୍ଟା ଦ ହ୍ୱାଇଟ୍ଟା ଛୋଟିଆ ହ୍ୱାଇଟ୍ ଆଉ ଏଇଟା ହେଲା ଇଏ ରେଡ଼୍ ଅରେଞ୍ଜ ମିକ୍ସଟା ଆଉ ଏଇଠି ହେଲା ଦେଖନ୍ତୁ ସେମାନେ ଏଇଠି କେତେ ଟଙ୍କା ପଡ଼ିଛି ଆଉ ବହୁତ ଜୋର ପବନ ହେଉଛି ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆପଣମାନଙ୍କୁ ମୁଁ ବାରିଆଡ଼େ ଯାଇକିନା ଦେଖେଇଦେବି ଦେଖନ୍ତୁ ଏଇଠି ନମା କରିସାରିଲେଣି ଏଇଠି ସିଝିଛି ମୋତେ କେମିତି ସିଝିବ ଆଉ ଫେଭରାଇଟ୍ ପିଠା ଏଇଟା କେତେ ସୁନ୍ଦର ସ୍ମେଲ୍ ହେଉଛି କରନ୍ତି ଯେ କିନ୍ତୁ ଏଇଟାରେ ପ୍ରାୟ ନା ହାତଟା ତେଲ ହେଇଯିବ ତେଲ ହେଲେ ମୁଁ ଛାଡ଼ିତେ ମୋତେ ବହୁତ ଟାଇମ୍ ଲାଗିଯିବ ଆଉ ମୋତେ ତେଲ ହାତ ଛୁଟାଲି ବି ପସନ୍ଦ ନାହିଁ ମୋ ପରି
এটা তো পচি হয়েছে, এটা এখন তো কেতে বড়টা কমে হাইটা মাই গড কেতে গুড়ে, এইটা দেখো না, এক দুই তিন চারি পাঁচ ছটা ছ সাত আট ন, এইটা তুমি গণি দেউছি দশ, এইটা গণনি এরকম পচিছে এগার দশটা খুললা, হ্যাঁ এটা তো ছাড়া পচিছে এই ফুলটা দেখতে কত সুন্দর লাগুছি, মুই এই ফুলটা ভাবুথিলি খালি বোধ ফুল গুড়া কিন্তু ওগুলা ঠাকুরঙ্কটে বি লাগে, এটা কেউ ফুলটা কোটি কইলা বুঝিছি সেবতী না রেবতী গোটে কেউ ফুলটা, হ্যাঁ না চল দেখিবা মো ডালিম্ব গাছ, মো ডালিম্ব গাছটা ନାମ ସାଙ୍ଗେ ପଡ଼ିଥାନ୍ତି, ହଁ ମୁଁ କେତେ ଦିନ ପରେ ଦେଖୁଛି ଗଛଟାକୁ, ଏଇଟା ମୁଁ ଆଣିଥିଲି ସ୍କୁଲରୁ, ଆମ ସ୍କୁଲରେ ଗଛ ଦିଆଯାଏ, ଏଥରକ ବି ଦିଆହେଇଥିଲା, ଚନ୍ଦନ ଗଛ ଆଣିଥିଲି ଆଉ ଗୋଟେ ଲେମ୍ବୁ ଗଛ ଆଣିଥିଲି, ଚନ୍ଦନ ଗଛଟା ଏଇଟା ହେଲା ଆମ ଯେଉଁଟା ଘାସ ଗୁଡ଼ା ଉଠା ହଉଥିଲା ସିଏ ଉଠେଇଦେଲେ ମୁଁ ଚନ୍ଦନ ଗଛଟା, ଓମ୍ ଗୋଟେ ଆଣିଥିଲା ଚନ୍ଦନ ଗଛ ଗୋଟେ ଲେମ୍ବୁ ଗଛ, ଲେମ୍ବୁ ନାହିଁ କମଳା, ମୁଁ ଆଣିଥିଲି ଗୋଟେ ଚନ୍ଦନ ଗଛ ଗୋଟେ ଲେମ୍ବୁ ଗଛ, ମୋର ଲେମ୍ବୁ ଗଛଟା ବଞ୍ଚିଲା ତାର କମଳା ଗଛଟା ବଞ୍ଚିଲା, ଆମ ଦୁଇ ଜଣ ଯାକ ଚନ୍ଦନ ଗଛ ମରିଗଲା, ଏଇଟା ଦେଖନ୍ତୁ ଗୋଟେ ଫୁଲ ହେଲା ଗୁଆ ଗଛ, ଦେଖିବା ଏଇ ଖାଇଲାଣି ନା ନାଇଁ, ରେଞ୍ଜୁରି ପିଠା ମୁଁ ବନେଇଛି, ଆମେମାନେ ଝୋଟି କେମିତି ହେଇଛି ମୋତେ କମେଣ୍ଟରେ କହିବେ, ମୁଁ ଏଇଟାକୁ ମୋର ଏମିତି ହାତ ଦେଇକି ଏମିତି ଛାପିଦେଲି, ଆଉ ଏଇଟା ବି ଆର ହାତଟା ଯେମିତି ଛାପିଦେଲି, ମୁଁ ମଝିରେ ଗୋଟେ ଭଲଟା ବନେଇଦେଲି, ଆପଣମାନେ ହସୁଥିବେ ସେଇଠି ପାଗଳଟା ଭଳିଆ କହୁଛି ଭାବିକି, ମୋତେ ଲାଗୁଛି ସେୟା ଯାହା ମନକୁ ଆସିଲା କହିଦେଇଛି ଆପଣମାନେ ଭାବୁଥିବେ, ଆଉ ଏଇଟା ବି ଯାଇଛି ମୁଁ ସବୁ ଏଇଟା ଖୋଲି ଦେଇଛନ୍ତି ଜମା ଦେଇଛି, ହେଇଗଲା ଆହୁରି କେତେ ଟାଇମ୍ ଲାଗିବ, ଲାଗିବ ଆହୁରି ସାଙ୍ଗରେ ଟାଇମ୍ ଲାଗିବ, ଆଉ ଏଇଟା କମେ ଏମିତି କରିଦେଲ ପତ୍ର ହେଲାନି ବୋଲି ଇଟିଲି କରିଦେଲେ, ଇଟିଲି ଖାଇବା ଆହୁରି ଏତିକି ଅଛି, ହେ ପ୍ରଭୁ ମା ଦେଖିଲା ମୋତେ ହସୁଛନ୍ତି, ରେଡ଼ି ହେଇଯିବ ସମସ୍ତଙ୍କ ଘରେ ଏଣ୍ଡୁରି ହେଇଥିବ, ହଁ ମୁଁ ରାତିରେ ଇଟିଲି ଖାଇଦେବି, ଆଉ ଆଜି ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହେଇଥିବ, ଆଉ କେଉଁମାନଙ୍କ କୁର ଦିଆ ଏଣ୍ଡୁରି ପସନ୍ଦ, ମାନଙ୍କୁ ବିନା କୁର ଦିଆ ଏଣ୍ଡୁରି ପିଠା ପସନ୍ଦ ମୋତେ କମେଣ୍ଟରେ କହିବେ, ଆଉ ମୋ ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ।